ବର୍ଷାରେ ଭିଜିଲା କେନ୍ଦୁଝର। କେନ୍ଦୁଝର ସହର ଓ ଏହାର ଆଖପାଖ ଅଞ୍ଚଳ ଯୋଡ଼ା, ବଡ଼ବିଲ, ଚମ୍ପୁ ଆଦି ଅଞ୍ଚଳରେ ବର୍ଷା ଲାଗି ରହିଛି। ଜିଲ୍ଲାର ଅନ୍ୟ ଅଞ୍ଚଳରେ ଗତକାଲି ରାତି ଓ ଆଜି ସକାଳେ ବର୍ଷା ଲାଗି ରହିଥିଲା। ଏବେ ପାଗ କେବଳ ମେଘୁଆ ରହିଛି, ହେଲେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ଅଧିକାଂଶ ଅଞ୍ଚଳ ବିକ୍ଷିପ୍ତ ଭାବେ ବର୍ଷା ହେଉଛି, ଯାହା ଚାଷ ପାଇଁ ଅନୁକୂଳ ବୋଲି ଆଶା କରାଯାଉଛି। କିନ୍ତୁ ଗତ କିଛି ଦିନ ମଧ୍ୟରେ ଯେଉଁଭଳି ଭାବେ ବର୍ଷା ଆଶା କରାଯାଉଥିଲା, ଜିଲ୍ଲାରେ ସେଭଳି ବର୍ଷା ଏଯାଏ ହୋଇନାହିଁ। ସମୀର ଦାସଙ୍କ ରିପୋର୍ଟ, କାମ୍ୟାବ ଟିଭି।